ଚିତ୍ରଗୁପ୍ତ ଆଜ୍ଞା ପ୍ରଭୁ ମୋ ଗଦା କାହିଁ? ଆଜ୍ଞା ପ୍ରଭୁ ନିଅନ୍ତୁ ଆପଣଙ୍କ ଗଦା ପ୍ରଭୁ। ଚିତ୍ରଗୁପ୍ତ ଆଜ୍ଞା ପ୍ରଭୁ ଗଦାର ଆଭୂଷଣ କାହିଁ? ଗଦାର ଆଭୂଷଣ ବୋଧେ ମର୍ତ୍ତ୍ୟପୁରରେ ଖସି ପଡ଼ିଛି। ପ୍ରଭୁ ଆପଣଙ୍କର ଆଭୂଷଣଟି ବୋଧେ ମର୍ତ୍ତ୍ୟପୁରରେ ଖସି ପଡ଼ିଛି ପ୍ରଭୁ। ଚିତ୍ରଗୁପ୍ତ ନିରୁପାୟ ପ୍ରଭୁ। ଶୀଘ୍ର ମର୍ତ୍ତ୍ୟ ଲୋକକୁ ଯିବାର ବନ୍ଦୋବସ୍ତ କର। ଆଜ୍ଞା ପ୍ରଭୁ ହେଲେ ପ୍ରଭୁ ୟା ପୂର୍ବରୁ ଆପଣ ଦୁଇ ଥର ମର୍ତ୍ତ୍ୟପୁରକୁ ଯାଇ ଲଜ୍ଜିତ ହୋଇସାରିଛନ୍ତି ପ୍ରଭୁ। କହୁଛ ଚିତ୍ରଗୁପ୍ତ ତମେ? ମନେ ପକାନ୍ତୁ। ଦ୍ୱିତୀୟ ଥର କଥା ପ୍ରଭୁ ଚିନ୍ତା କରନ୍ତୁ। ତାପରେ ବି ଆପଣ କେମିତି କହୁଛନ୍ତି ମର୍ତ୍ତ୍ୟପୁରକୁ ଯିବା ବୋଲି? ଚିତ୍ରଗୁପ୍ତ ତୁମକୁ ଯାହା ହେଲେ ବି ଯିବାକୁ ପଡିବ। ତାହା ସହିତ ଆମେ ପୃଥିବୀ ପୃଷ୍ଠର ପରିଭ୍ରମଣ କରି ଆସିବା। ଆଜ୍ଞା ପ୍ରଭୁ। ଚିତ୍ରଗୁପ୍ତ ଆଜ୍ଞା ପ୍ରଭୁ। ମୁଁ ଇଏ କଣ ଦେଖୁଛି? ସୁଦୂର ପ୍ରସାଦୀ ବୈତରଣୀ ନଦୀ କୂଳ ଆଜି ଜନଶୂନ୍ୟ। ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣଙ୍କ କଣ ଅଛବା ଅଛି ଆପଣ ତ ସବୁ ଜାଣିଥିବେ। ପ୍ରଭୁ ସରକାର ବର୍ତ୍ତମାନ ଲକଡାଉନ ସଟଡାଉନ ସବୁ ଘୋଷଣା କରିଛନ୍ତି, ସେଥିପାଇଁ ବୈତରଣୀ ନଦୀ କୂଳ ଆଜି ଜନଶୂନ୍ୟ ହେଇଯାଇଛି ପ୍ରଭୁ। ଏଥିପାଇଁ ଏ ମହିମଣ୍ଡଳ ଆଜି ଖାଁ ଖାଁ ଲାଗୁଛି। ପ୍ରଭୁ ବୈତରଣୀ ନଦୀ କୂଳରେ ମୁଁ ଆଜି ଜଣେ ମାନବକୁ ଦେଖିବାକୁ ପାଉଛି। ଚିତ୍ରଗୁପ୍ତ ଭୂତକୁ ସ୍ମରଣ କରି ସେ ମାନବକୁ ଏଠାକୁ ନେଇ ଆସ। ଆଜ୍ଞା ପ୍ରଭୁ, ମୁଁ ଆପଣଙ୍କର କି ଆଦେଶ ପାଳନ କରିପାରେ? ହେ ଦୂତ ମହାରାଜଙ୍କ ଆଦେଶ ଅନୁସାରେ ସେ ମାନବକୁ ଧରି ଆଣ। ପ୍ରଭୁ ଏ ମୂର୍ଖ ମାନବ, ଚାଲ ମୋ ସହିତ। ଚିତ୍ରାଳୟ ଡ୍ରେସ୍ ଆଣି କଣ କୋଉ ଯାତ୍ରା କୋଉଠି ଆସି? ହେ ମୂର୍ଖ ମାନବ, ପରିହାସ କରୁଛ ଆମ୍ଭଙ୍କୁ। ପ୍ରଭୁ ଆମେ ତ ଏବେ ମର୍ତ୍ତ୍ୟପୁରରେ ଅଛନ୍ତି, ସେ ମୂର୍ଖ ମାନବ ବୁଝିପାରୁନାହିଁ ଆମେ ସ୍ୱୟଂ ଯମପୁରରୁ ଆସିଛୁ। ହେ ମୂର୍ଖ ମାନବ, ତମେ ପରିହାସର ସୀମା ଉଲ୍ଲଂଘନ କରୁଛ। ବର୍ତ୍ତମାନ ମୁଁ ଯାହା ଦେଖୁଛି ମହାମାରୀ ସମୟ। ହେ ମାନବ, ବର୍ତ୍ତମାନର ଏହି ସମୟରେ ସରକାର ଲକଡାଉନ ଆଉ ସଟଡାଉନ ଘୋଷଣା କରିଛନ୍ତି, ହେଲେ ତମ ପାଖରେ ମାସ୍କ କାହିଁ? ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦେଇ ତମେ ବିନା ମାସ୍କରେ ଚାରିଆଡେ ବର୍ତ୍ତମାନ ବୁଲୁଛ। ମାନବ ମୋର ସେ ସବୁ କିଛି ହବ ଚିତ୍ର ଡ୍ରେସ୍ ଲାଗି ଆଣି ମତେ ଏଠି ଉପଦେଶ ଦଉଛ। ହେ ମୂର୍ଖ ମାନବ, ତମେ ଆମ ପ୍ରଭୁକୁ ପରିହାସ କରୁଛ। ମୋ ପାଖରେ ଯେତିକି ଡାଟା ଅଛି ବର୍ତ୍ତମାନ 80% ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। ଆଚ୍ଛା ଯଦି ଏଇଆ ମୋ ଭଳିଆ କେତେ ଲୋକ ପୃଥିବୀ ପୃଷ୍ଠରେ ବୁଲୁଛନ୍ତି। ସମସ୍ତଙ୍କୁ କଣ ମାସ୍କ ପାଇଁ ସଚେତନ କରାଇବ? ହେ ପ୍ରଭୁ ଆମେ ତ ଗଦାର ଆଭୂଷଣ ବାହାନାରେ ମର୍ତ୍ତ୍ୟପୁରକୁ ଆସିଛନ୍ତି। ଯଦି ଆମେ ଏଇ ବାହାନାରେ ମହାମାରୀ କରୋନାର ପରିସ୍ଥିତି କେମିତି ଅଛି ଟିକେ ଦେଖି ନେଇଥାନ୍ତେ ତାହେଲେ ଭଲ ହୋଇଥାନ୍ତା ପ୍ରଭୁ। ଠିକ ଅଛି ଚିତ୍ରଗୁପ୍ତ, ଏଇ ବାହାନାରେ ଆମେ ମଧ୍ୟ ପରିଦର୍ଶନ କରିବା। ଆଜ୍ଞା ପ୍ରଭୁ। ହେ ମାନବ, ତମେ ତ ମୂର୍ଖ, ତମେ ଜାଣିପାରୁନ ଆମ ପ୍ରଭୁଙ୍କୁ। ଦୟାକରି କହିପାରିବ କେଉଁ କେଉଁ ଜାଗାରେ ତମ ଭଳି ଅମାନିଆଙ୍କ ଚିତ୍ର ଦେଖିବାକୁ ମିଳୁଛି? ତମେ ତ କହୁଛ ସ୍ୱୟଂ ଜମଲୋକରୁ ଆସିଛ ବୋଲି, ଯାଅ ବୁଲିକି ଦେଖିବ। ପ୍ରଭୁ ତମେ ଏବେ ଯମପୁରକୁ ପ୍ରତ୍ୟାବର୍ତ୍ତନ କର। ପ୍ରଭୁ ଆମ୍ଭେ ଚିତ୍ରଗୁପ୍ତ ସହିତ ମର୍ତ୍ତ୍ୟ ଲୋକ ପରିଦର୍ଶନ କରିବୁ। ପ୍ରଭୁ ଚିତ୍ରଗୁପ୍ତ ଆଜ୍ଞା ପ୍ରଭୁ। ରଥର ବନ୍ଦୋବସ୍ତ କର, ଆମେ ଏବେ ମର୍ତ୍ତ୍ୟ ଲୋକ ପରିଦର୍ଶନ କରିବା। ପ୍ରଭୁ ରଥ ସହ ଆମର ଆଭୂଷଣ ଦେଖିଲେ ଲୋକମାନେ ତ ଆମକୁ ପରିହାସ କରିବେ। ପ୍ରଭୁ
ମୋ ପାଖରେ ଗୋଟେ ବଡ ଉପାୟ ଅଛି ପ୍ରଭୁ। କଣ ଅଛି? ହେ ମୂର୍ଖ ମାନବ, ତମ ମୁହଁରେ ମାସ୍କ କାହିଁ? ସେ ମାନବ ଜଣେ ମାସ୍କ ପିନ୍ଧୁଛନ୍ତି। ମୋର ମାସ କି ଦରକାର ନାହିଁ। ଏ ମାନବ, ମୁଁ ଯାହା ଦେଖୁଛି ତମେ ଅମାନ୍ୟ ମାନଙ୍କ ମଧ୍ୟରୁ ତୁମେ ଏକ ଅମାନ୍ୟ। ତମେ ଜାଣିଛ ତମର ଏ ମୂର୍ଖାମି ପାଇଁ ତମେ ଯମପୁରକୁ ଯିବ? ଜାଣିଛ ତମ ପାଇଁ ଯମପୁରରେ କି କି ଦଣ୍ଡ ଅଛି? हे मानव नियो मुहरे मास्क पिंध। हे मानव तमे ए मास्क व्यवहार कर। आमे आशा करूछु तमे ताला बंदर सब नियम को पालन करिबो। आमे ए प्रत्यावर्तन कलु। अरे एटा तो विद्यालय। प्रभु यह को बोधे संगरोध केंद्र करा जाई अछि। चित्रगुप्त, आज्ञा प्रभु। भितर को जाई प्रवेश करी देखिबा चलो। बसंतु बच्च आंबे जा देखुछु एठी आपण माने बोधे संगरोध केंद्रर तत्वावधारक। आमे माने जमपुरରୁ ଆସିଛୁ। ଆମେ ଜାଣିବା ପାଇଁ ଚାହୁଁଛୁ ଏଠିକାର ମହାମାରୀ କରୋନାର ବିନାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି। ଦୟାକରି ଆମକୁ ସେ ବିଷୟରେ ଟିକେ କିଛି କହିପାରିବେ କି? ଏହି ସଂଗରୋଧ କେନ୍ଦ୍ରରେ ଜଣେ ବ୍ୟକ୍ତି ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ନିତ୍ୟ ଉପାର୍ଯ୍ୟ ଜିନିଷ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ଖାଇବା ପାଖରୁ ଆରମ୍ଭ କରି ରହିବା ଶୋଇବା ସମସ୍ତ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଲା ଏଠି ସଂଗରୋଧ କେନ୍ଦ୍ରରେ ଯେଉଁମାନେ ଏଠି ପ୍ରବାସୀ ମାନେ ଓଡ଼ିଶା ପ୍ରବାସୀ ମାନେ ଆସିକି ରହୁଛନ୍ତି ସେମାନଙ୍କର ସରକାର ତରଫରୁ ଆର୍ଥିକ ସହାୟତା ସହିତ ସମ୍ପୂର୍ଣ୍ଣ ବ୍ୟବସ୍ଥା ତାଙ୍କୁ ଶେଷ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି। ଠିକ ଅଛି, ଏଠିକାର ଯେତିକି ପ୍ରବାସୀ ମାନେ ରହିଛନ୍ତି ଏଠାରେ ସେମାନେ କଣ ଆପଣଙ୍କ କଥା ପାଳନ କରୁଛନ୍ତି? ଆଜ୍ଞା ନିଶ୍ଚୟ ଭାବେ ଏଠାକାର ପିଲାମାନେ ସମସ୍ତେ କାର୍ଯ୍ୟରତ ଅଛନ୍ତି, କଠିନ ପରିଶ୍ରମ କରୁଛନ୍ତି। କିନ୍ତୁ ଆମେ ଦେଖି ଆସିଲୁ ଯେ ଜଣେ ଅମାନିଆ ବ୍ୟକ୍ତି ବିନା ମାସ୍କରେ ବୁଲୁଛନ୍ତି। ଦେଖନ୍ତୁ ଯିଏ ଅମାନିଆ ସେ ସଦାବେଳେ ଅମାନିଆ। ସେ ଅମାନିଆ ବ୍ୟକ୍ତିକି ଛାଡ଼ିଦେଲେ ଆଉ ସମସ୍ତେ ନୀତି ଆଦର୍ଶରେ ଚାଲିଛନ୍ତି। ଆମର ଏହି ସଂଗରୋଧ କେନ୍ଦ୍ରରେ ସବୁ ପ୍ରବାସୀ ଭାଇମାନେ ଓ ଭଉଣୀମାନେ ଉଚିତ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ପରିବେଶ ସୁରକ୍ଷିତ ରଖୁଛନ୍ତି, ସଫାସୁତୁରା ରଖୁଛନ୍ତି, କାର୍ଯ୍ୟରେ ମନ ପ୍ରାଣ ଦେଇ ବଗିଚା ସଫା କରୁଛନ୍ତି, ତାହା ଦେଖିବାକୁ ପରିଲକ୍ଷିତ ହେଉଛି। ଚିତ୍ରଗୁପ୍ତ, ଆଜ୍ଞା ପ୍ରଭୁ। ଯେଉଁ କିଛି ଅମାନିଆ ବ୍ୟକ୍ତି ଏଠାରେ ଆତଙ୍କ ଖେଳୁଛନ୍ତି ସେମାନଙ୍କୁ ଜମପୁର ନେବା ପାଇଁ ବ୍ୟବସ୍ଥା କରାଯାଉ। ଆଜ୍ଞା ପ୍ରଭୁ। ପ୍ରଭୁ ଏଠାରେ ଥିବା ସମସ୍ତ ଅମାନ୍ୟ ବ୍ୟକ୍ତିଙ୍କର ଡାଟା କଲେକ୍ସନ କରି ଜମପୁରକୁ ଯିବା ପାଇଁ ବ୍ୟବସ୍ଥା କରୁଛି ପ୍ରଭୁ। ସେମାନଙ୍କୁ ଉଚିତ କଡ଼ାରୁ କଡ଼ା ଦଣ୍ଡ ଦିଆଯିବ ପ୍ରଭୁ। ଠିକ ଅଛି, ଆସନ୍ତୁ ଯିବା କ୍ଷେତ୍ର ପରିଦର୍ଶନ କରି ଆସିବା। ପ୍ରଭୁ ଏ ତ ବଡ଼ ସାଜସଜା ହୋଇଛି। ପ୍ରଭୁ ଏଠାରେ ବିଦ୍ୟୁତ ବ୍ୟବସ୍ଥା ସାଙ୍ଗକୁ ରଙ୍ଗାରଙ୍ଗ ସାଜସଜା ରହିଛି। ମତେ ଲାଗୁଛି ଏଠାରେ ପ୍ରବାସୀ ମାନଙ୍କର କୌଣସି ଅସୁବିଧା ହେଉନଥିବ ପ୍ରଭୁ। ନିଶ୍ଚିତ ଚିତ୍ରଗୁପ୍ତ, ଏଠାରୁ ଆମେ ଯାହା ଦେଖିଲେ ସବୁ ଠିକ ଠାକ ଲାଗୁଛି। ଏବେ ଏଠାରୁ ଆମେ ପ୍ରତ୍ୟାବର୍ତ୍ତନ କରିବା। ଆଜ୍ଞା ପ୍ରଭୁ। ଚିତ୍ରଗୁପ୍ତ, ଆଜ୍ଞା ପ୍ରଭୁ। ଏଠାରେ ବିଚିତ୍ର ଚିତ୍ର ଦେଖିବାକୁ ମିଳୁଛି। ପ୍ରଭୁ ଏଠିକାର ବଗିଚାର ଚିତ୍ରକୁ ଦେଖି ମତେ ଯେମିତି ଲାଗୁଛି ଏଠିକାର ପ୍ରବାସୀ ମାନେ ଏ ବଗିଚାକୁ ସୁନ୍ଦର ବନ କରିସାରିଛନ୍ତି ପ୍ରଭୁ। ପ୍ରଭୁ ଆମର ଆଭୂଷଣ ମିଳିଯାଇଛି ପ୍ରଭୁ। କୋଉଠି? ଜଣେ ବ୍ୟକ୍ତିଙ୍କ ପାଖରେ ଠାବ କରାଯାଇଛି। ଦୂତ ପଠାଇ ତାକୁ ଧରି ଆସ। ଆଜ୍ଞା ପ୍ରଭୁ।
ଆଜ୍ଞା ପ୍ରଭୁ। ଭୂତ ଗଦାର ଆଭୂଷଣ ମିଳିଯାଇଛି ଯୋଉ ମାନବ ପାଖରେ ଅଛି ଯଥା ଶୀଘ୍ର ଯାଇ ତାକୁ ଏଠାକୁ ନେଇ ଆସ। ଆଜ୍ଞା ପ୍ରଭୁ। ଚିତ୍ରଗୁପ୍ତ ଆଜ୍ଞା ପ୍ରଭୁ। ମୁଁ ଇଏ କଣ ଦେଖୁଛି ଇଏ ବାଳକ ଜଣକ ଦୃଷ୍ଟିହୀନ। ଆଜ୍ଞା ପ୍ରଭୁ ମତେ ବି ସେଇପରି ଲାଗୁଛି। ଏପରିକା ଆଭୂଷଣକୁ ଇଏ ଠାବ କିପରି କଲା? ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ। ଆଜ୍ଞା ଦେଖନ୍ତୁ ଏହା କଣ ମୁଁ ଜାଣିନାହିଁ, କିନ୍ତୁ ଲୋକମାନେ କହୁଛନ୍ତି ଏହା ଦେବଲୋକର ଜିନିଷ, ତେଣୁ ଏହା ମୋ ନିକଟରେ ଅଛି। ନିଅନ୍ତୁ। ଧନ୍ୟବାଦ ବତ୍ସ। ଗୁପ୍ତ ଆଜ୍ଞା ପ୍ରଭୁ। ଅକସ୍ମାତ୍ ଆଚମ୍ବିତ ଭୂତ ବାଳକ ଇଏ। ଆଜ୍ଞା ପ୍ରଭୁ। ଦୃଷ୍ଟିହୀନ ହେଇପାରେ ହେଲେ ମାନବିକତା ଅଛି ୟାଠାରେ। ଆଜ୍ଞା ପ୍ରଭୁ। ତାହା ନ ହୋଇଥିଲେ ଦେବ ଆଭୂଷଣ ଇଏ ବାଳକଟିକୁ କଣ ମିଳିଥାନ୍ତା? ଦେଖନ୍ତୁ ମୁଁ ମୋ କର୍ତ୍ତବ୍ୟ କରିଛି, ମୋତେ ଋଣୀ କରନ୍ତୁ, ବରଂ ମୋତେ ଆଶୀର୍ବାଦ କରନ୍ତୁ। ଗୁପ୍ତ ଆଜ୍ଞା ପ୍ରଭୁ। ଏ ମହାମାରୀ ମହାସମୟରେ ମଣ୍ଡଳରେ ବିଚିତ୍ର ଦୃଶ୍ୟ। ଆଜ୍ଞା ପ୍ରଭୁ। ହେ ବାଳକ ତମର ଏଇ ମାନବିକତା ଦେଖି ଆମେ ତମକୁ ଆଶୀର୍ବାଦ ଦଉଛୁ ଆଉ ଏ ଭୂପୃଷ୍ଠରୁ ବିଦାୟ ନଉଛୁ। ଆପଣମାନେ ଦେଖୁଥିଲେ ପୌରାଣିକ ଢଙ୍ଗରେ ବ୍ୟଙ୍ଗାତ୍ମକ ଶୈଳୀର ଏକ ସଚେତନତା ଓ ସତର୍କତାର ଭିଡିଓ। ଆପଣମାନଙ୍କୁ ଯଦି ଆମର ଏହି ଭିଡିଓଟିକୁ ପସନ୍ଦ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପିଲାଟିକୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଟିକେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଦୟାକରି ଅନୁରୋଧ କରୁଛି ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରି ନାରୀ ବର୍ତ୍ତମାନ ଚିପି ଦିଅନ୍ତୁ।